ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳର ଆଶାର କାର୍ଯ୍ୟକ୍ରମରେ ପୁଣିଥରେ ସ୍ୱାଗତ ଜଣାଏ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସୁଯୋଗ ଦେଇଛନ୍ତି ଆଜି ପୁଣିଥରେ ତାଙ୍କ ବାକ୍ୟ ଶୁଣିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ ଯେ ପ୍ରତିଦିନ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି। ଯଦି ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁବର୍ଗ, ମଣ୍ଡଳୀର ପୁଣି ଆପଣଙ୍କ ସମ୍ପର୍କୀୟ ଯଦି କେହି ଏହି ପ୍ରୋଗ୍ରାମ୍ ଦେଖୁନାହାନ୍ତି, ସେମାନଙ୍କୁ ଲିଙ୍କ୍ ପଠାନ୍ତୁ, ସେମାନେ ମଧ୍ୟ ଜଡ଼ିତ ହୁଅନ୍ତୁ, ସେମାନେ ପ୍ରତି ପ୍ରଭାତରେ ଯେପରି ପ୍ରଭୁଙ୍କର ବାକ୍ୟ ଶୁଣିପାରିବେ। ଆପଣମାନଙ୍କ ସୁଚିନ୍ତିତ ମତାମତ ଆମେ ଆବଶ୍ୟକ କରୁ। ନିୟମିତ ଆପଣମାନେ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଥିବେ ଯେପରି ଆମମାନେ ଆପଣମାନଙ୍କ ସହିତ ପ୍ରତିଦିନ ପ୍ରଭୁଙ୍କ ବାକ୍ୟର ପରିଚର୍ଯ୍ୟା କରିପାରିବୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ନିଶବ୍ଦ ପ୍ରାର୍ଥନା। ନିଶବ୍ଦ ପ୍ରାର୍ଥନା, ଯେଉଁ ପ୍ରାର୍ଥନାରେ କିଛି ଶବ୍ଦ ନାହିଁ, ଏମିତିକା ପ୍ରାର୍ଥନା ହେଇପାରେ? ବାଇବଲର ସବୁଠାରୁ ଶକ୍ତିଯୁକ୍ତ ପ୍ରାର୍ଥନା ହେଉଛି ଏହି ପ୍ରାର୍ଥନା, ଯେଉଁ ପ୍ରାର୍ଥନାରେ କୌଣସି ଶବ୍ଦ ବ୍ୟବହାର କରାଯାଏ ନାହିଁ। ୱିଦାଉଟ୍ ୟୁଜିଂ ଏନି ୱାର୍ଡ, ସିଙ୍ଗଲ ୱାର୍ଡ, କୌଣସି ଶବ୍ଦ ବ୍ୟବହାର ନ କରିକି ପ୍ରାର୍ଥନା କରାଯାଇଛି, ଆଉ ସେହି ପ୍ରାର୍ଥନାକୁ ପ୍ରଭୁ ସୁଗ୍ରାହ୍ୟ କରିଛନ୍ତି। ବେଳେବେଳେ ଆମେ ଭାବୁ ଆମେ ବହୁତ କହିଲେ ପ୍ରଭୁ ବହୁତ ଶୁଣନ୍ତି। ଏବେ ଲେଖା ହେଉଛି ଅନର୍ଥକ କଥା କୁହ ନାହିଁ, ପୁନରୁକ୍ତି କର ନାହିଁ। ଅନେକ ଲୋକ ଭାବନ୍ତି ନାହିଁ ଲମ୍ବା ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ପ୍ରଭୁଙ୍କୁ ବୁଝାଇବା ଦରକାର ଅଛି। ଅନେକ ଲୋକ ପ୍ରଭୁଙ୍କୁ ପ୍ରାର୍ଥନା କରି ବୁଝାଉଥାନ୍ତି, ପ୍ରଭୁ ଆପଣ ଏମିତି କଲେ ସେମିତି ହେବ, ପ୍ରଭୁ ଆପଣ ସେମିତି କଲେ ଏମିତି ହେବ, ଆପଣ ଏମିତି କରନ୍ତୁ। ପ୍ରଭୁ କେମିତି କାହାକୁ ବୁଝାଉଛୁ? ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର ଆମେ ଲୋକମାନଙ୍କୁ ବୁଝାଇଲା ଭଳିଆ ପ୍ରଭୁଙ୍କୁ ବୁଝାଇଥାଉ, ପ୍ରଭୁ ଆପଣ ଏମିତି ଯଦି କରିବେ ସେମିତି ହେବ, ଆପଣ ଏମିତି କରନ୍ତୁ, ପ୍ରଭୁ ସେମିତି କରନ୍ତୁ। ନାହିଁ, ସେ ପ୍ରଭୁ ଅଟନ୍ତି, ସେ ରାଜାମାନଙ୍କର ରାଜା, ସର୍ବଜ୍ଞ ପରମେଶ୍ୱର। ଆମମାନଙ୍କୁ ତ 5 ମିନିଟ୍ ପରେ କ'ଣ ହେବ କିଛି ଜଣା ନାହିଁ, ଆମେ ତାଙ୍କୁ ପରାମର୍ଶ ଦେଇପାରିବୁ କି? ପ୍ରାର୍ଥନା କରିବା ପ୍ରାର୍ଥନା କଲା ଭଳିଆ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରୁଛୁ ତାହା ହେଉଛି ନିଶବ୍ଦ ପ୍ରାର୍ଥନା। ପ୍ରଥମ ସାମୁଏଲ ତାର ପ୍ରଥମ ଅଧ୍ୟାୟ ତାର 12 ଆଉ 13 ପଦ, ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ସେ ସମୟରେ ହାନ୍ନା ଆପଣା ମନେ ମନେ କଥା କହୁଥିଲା, କେବଳ ତାର ଅଷ୍ଟ ହଲୁଥିଲା, ମାତ୍ର ତାହାର ରୋବ ଶୁଣାଯାଉନଥିଲା, ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। ଏଠି ଆମେ ଦେଖୁଛୁ ଯେ ସଦାପ୍ରଭୁଙ୍କ ସାକ୍ଷାତରେ ହାନ୍ନା ପ୍ରାର୍ଥନା କରୁଛନ୍ତି। ଲେଖାଯାଉଛି ତାଙ୍କର ମୁଖଟା ଖାଲି ହଲୁଛି, ଅଷ୍ଟଟା ଖାଲି ହଲୁଛି, କିନ୍ତୁ କିଛି ଶବ୍ଦ ବାହାରୁ ନାହିଁ, ମୁହଁରୁ ଗୋଟିଏ ଶବ୍ଦ ନାହିଁ। ଭାବି ଦେଖନ୍ତୁ, ନିଶବ୍ଦ ପ୍ରାର୍ଥନା, ଆମେ ଭାବୁଛୁ କ'ଣ ନାହିଁ କହିଲେ ପ୍ରଭୁ ଶୁଣିବେ, ନାହିଁ ନାହିଁ, ସେ ଆମ ଅନ୍ତରର ଭାଷା ମଧ୍ୟ ଜାଣନ୍ତି, ଆମର ଅଶ୍ରୁର ଭାଷା ବି ଜାଣନ୍ତି, ଆମେ କ'ଣ ପାଇଁ କାନ୍ଦୁଛୁ ସେଇଟା ସେ ଜାଣିଛନ୍ତି। ସେଇଟା ମୁଁ କୁହେ, ଯଦି କାନ୍ଦିବା ପାଇଁ ଇଚ୍ଛା ଲାଗୁଛି ଆଣ୍ଠୁରେ କାନ୍ଦନ୍ତୁ, ବସିକି କାନ୍ଦନ୍ତୁ ନାହିଁ, ଆଣ୍ଠିକି ଆଣ୍ଠିକି ମନର ସବୁ କଥା କହିଦିଅନ୍ତୁ। ହାନ୍ନା ପାଖରେ ଶବ୍ଦ ନାହିଁ, ତାର ଦୁଃଖ ଅଧିକ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ସେ ଅନୁଭୂତି ଥିବ, ବେଳେବେଳେ ଆପଣ ପ୍ରାର୍ଥନା କରିବାକୁ ବସିଲେ କିଛି ଶବ୍ଦ ବାହାରିବ ନାହିଁ, କେବଳ ଅଶ୍ରୁ ବହି ଚାଲିଥିବ, ଅଶ୍ରୁ ବହି ଚାଲିଥିବ, ତାହା ବନ୍ଦ ହେଉନଥିବ, କୋହ ବାହାରୁଥିବ, ବିନା ଶବ୍ଦରେ ପ୍ରାର୍ଥନା କରି ଚାଲିଥିବେ। ଆଉ ସେଇଟା ବାଇବଲର ବେଷ୍ଟ ପ୍ରାର୍ଥନା ଅଟେ, ଯାହା ହାନ୍ନା କରିଥିଲେ, ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆପଣଙ୍କର କଥାକେ ଶୁଣନ୍ତୁ କି ନ ଶୁଣନ୍ତୁ, ଆମେ ଅନେକଙ୍କୁ ଯାଇ ଗୁଡ଼େଇ କଥା କହିଛୁ, କେହି ଶୁଣିନାହାନ୍ତି। ଆପଣ ଜାଣିଛନ୍ତି, ଆପଣ ଯେଉଁମାନଙ୍କ ପାଖରେ ଯାଇ ଆପଣ ମନର କଥା କହିଛନ୍ତି, ଆପଣ ଗଲା ପରେ ସେମାନେ ଅନ୍ୟମାନଙ୍କୁ କହିଛନ୍ତି, ସେ ଆସିଥିଲା ପରା ଏମିତି କହୁଥିଲା, ତା ଦୁଃଖ କହୁଥିଲା, ସେଇଟା କହୁଥିଲା, ଏଇଟା କହୁଥିଲା, ମୁଣ୍ଡ ଖରାପ କରିଦେଲା, ସେ ଅଧଘଣ୍ଟା ବସିଥିଲା ବୋଲି କହିବେ। ଆମେ ସେମାନଙ୍କୁ ଆପଣ ନିଜ ପ୍ରିୟ ଭାବିକି ଆମ ମନର କଥା କହୁଛୁ। ଅନେକ ଥର ଆପଣ ଫୋନ୍ କଲ୍ କରିକି ଅନେକଙ୍କୁ କଥା କହିବେ, ସେ ଆଉ 10 ଜଣଙ୍କୁ କହିବ, ସେମାନଙ୍କୁ କୁହନ୍ତୁ ନାହିଁ, ଯାହାକୁ କହିବା କଥା ତାହାକୁ କୁହନ୍ତୁ। ପ୍ରଭୁ କ'ଣ କରନ୍ତି, ଆମର ମନର କଥା ଶୁଣନ୍ତି, ସେ ମନବାଞ୍ଛା ପୂର୍ଣ୍ଣକାରୀ ପରମେଶ୍ୱର। ଏଠି ଆମେ ଦେଖୁଛୁ ନିଶବ୍ଦ ପ୍ରାର୍ଥନା, ହାନ୍ନା ସଦାପ୍ରଭୁଙ୍କ ସାକ୍ଷାତରେ, କି ପ୍ରଭୁ, ସଦାପ୍ରଭୁ ନୁହଁ, ସଦାପ୍ରଭୁ ହେଲା, ସଦାପ୍ରଭୁ ପାଖରେ ପ୍ରାର୍ଥନା କଲେ ବି ଶୁଣିପାରିବ ନାହିଁ, ଦେଖିପାରିବ ନାହିଁ, ଦେଇ ବି ପାରିବ ନାହିଁ ସେ, କିନ୍ତୁ ସଦାପ୍ରଭୁ ଶୁଣନ୍ତି, ଯେ ମନୁଷ୍ୟକୁ କର୍ଣ୍ଣ ଦେଇଛନ୍ତି ସେ ଶୁଣିପାରନ୍ତି, ଯେ ମନୁଷ୍ୟକୁ ଚକ୍ଷୁ ଦେଇଛନ୍ତି ସେ ଦେଖିପାରନ୍ତି, ତାଙ୍କ ହୃଦୟ ଅଛି ସେ ଜୀବିତ ଅଛନ୍ତି, ସେ ଅନୁଭବ କରନ୍ତି। ହାନ୍ନା ପ୍ରାର୍ଥନା କରୁଛନ୍ତି, ହାନ୍ନା ଆପଣା ମନେ ମନେ କଥା କହୁଥିଲା, କେବଳ ତାର ଅଷ୍ଟ ହଲୁଥିଲା, ମାତ୍ର ତାହାର ରୋବ ଶୁଣାଯାଉନଥିଲା, ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। ପାଳକ ବୁଝିପାରୁନାହାନ୍ତି,
15 ପଦ ଦେଖିବେ, ସେଥିରେ ହାନ୍ନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ସେ କ'ଣ କହୁଛନ୍ତି, ମୋର ପ୍ରାଣର ବେଦନା ମୁଁ ଢାଳୁଛି, ମୁଁ ମତ ହେଇନାହିଁ, ମୁଁ ଦ୍ରାକ୍ଷାରସ ପାନ କରିନାହିଁ, ମୁଁ ସଦାପ୍ରଭୁଙ୍କ ସମ୍ମୁଖରେ ମୋର ପ୍ରାଣର ବେଦନା ଢାଳୁଛି। କେମିତି ଢାଳୁଛି, ଅଶୁସିକ୍ତ ନୟନରେ ଢାଳୁଛି, ନିରବରେ ଢାଳୁଛି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରାଣର ବେଦନା କ'ଣ, ଆପଣଙ୍କ ଦୁଃଖ କ'ଣ, ଆପଣଙ୍କ ନୈରାଶ୍ୟ କ'ଣ, ଆପଣ କେଉଁ ବିଷୟ ନେଇ ବ୍ୟତିବ୍ୟସ୍ତ ବିଚଳିତ, ସେଇ କଥା ପ୍ରଭୁଙ୍କୁ କୁହନ୍ତୁ, ଆଜି କୁହନ୍ତୁ, ଡେରି କରନ୍ତୁ ନାହିଁ। ଅନେକ ନିଜ ସ୍ୱପ୍ନ ନିଜ ଭିତରେ ରଖି ମରିଯାଆନ୍ତି, କୋହକୁ ଚାପିକିରି ରୁହନ୍ତି, କାହାକୁ କୁହନ୍ତି ନାହିଁ। ଏପଟେ BP ବଢ଼ିଯାଇଥିବ, ସେପଟେ ଡାଇବେଟିସ୍ ବଢ଼ିଯାଇଥିବ, ସେପଟେ ହାର୍ଟଷ୍ଟ୍ରୋକ୍ ପଳାଇ ଆସିଥିବ। ପ୍ରଭୁ କ'ଣ କହୁଛନ୍ତି, ତୁମର ସମସ୍ତ ଚିନ୍ତାର ଭାର ମୋ ଉପରେ ପକା। ଜଣେ ସାମର୍ଥ୍ୟ ପ୍ରଭୁ ଅଛନ୍ତି, ଆପଣଙ୍କ ସବୁ ଚିନ୍ତାର ଭାର ନେବା ପାଇଁ ସାମର୍ଥ୍ୟ, ତାଙ୍କ ସମ୍ମୁଖରେ ଆପଣଙ୍କର ମନର ସବୁ କଥା ଖୋଲିକି କୁହନ୍ତୁ, ମନର ସବୁ ଦୁଃଖ ଭାଙ୍ଗିକି କୁହନ୍ତୁ, ଆପଣଙ୍କର କ'ଣ ଆବଶ୍ୟକ ଅଛି, ଆପଣ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣଙ୍କ ପିଲାମାନଙ୍କ ସ୍ଥିତି କ'ଣ, ଆପଣଙ୍କ ପେନ୍ କ'ଣ, ଆପଣଙ୍କ ଫିଲିଙ୍ଗସ୍ କ'ଣ, ସବୁ କିଛି। ୟା ପୂର୍ବରୁ ହୁଏତ ହାନ୍ନା ତାଙ୍କ ସ୍ୱାମୀକୁ କହିଥିବ, ଇଲକାନାକୁ ଗୁଡ଼େଇ ଥର କହିଥିବ ସେ, କିନ୍ତୁ ଜାଣିଲା ମୋ ସ୍ୱାମୀକୁ କହି କିଛି ଲାଭ ନାହିଁ। ସେ ଦୁଃଖ ନେଇ ସେ ପ୍ରଭୁଙ୍କ ଘରକୁ ଆସିଛି, ଆରାଧନା କରିବା ପାଇଁ ଆସିଛି, ଆଉ ସେ କିଛି କଥା କହିପାରୁନାହିଁ। ଅଶ୍ରୁସିକ୍ତ ନୟନରେ ତାର ପ୍ରାଣର ବେଦନା ସେ ଢାଳୁଅଛି। ପ୍ରିୟ ବନ୍ଧୁ, ମୁଁ ବି ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣଙ୍କ ଦୁଃଖ କ'ଣ, ଆପଣଙ୍କ ସମସ୍ୟା କ'ଣ, ଆପଣ କେଉଁ ପରିସ୍ଥିତିରେ ଗତି କରୁଛନ୍ତି, ଆପଣ କାହା କ'ଣ କରିବେ, ପ୍ରଭୁଙ୍କୁ କହିବେ, ନିଶବ୍ଦରେ କହିବେ। ଆମେ ବେଳେ ଭାବୁ ନାଇଁ ଚିଲେଇକି କହିଲେ ପ୍ରଭୁ ଶୁଣୁ, ନାହିଁ, ଚିଲେଇବା ଦରକାର, ଅନ୍ୟକୁ କହିବା ପାଇଁ ଚିଲେଇକି କହିବା ଦରକାର, କିନ୍ତୁ ପ୍ରଭୁଙ୍କ ପାଖରେ ଚିଲେଇବା ଦରକାର ନାହିଁ। ଆମେ ଭାବୁଛେ ନାଇଁ ବଡ଼ ପାଟିରେ କହିଲେ, କାରଣ ପ୍ରଭୁ ଦୂରରେ ଅଛନ୍ତି, ମୁଁ ପାଟି କଲେ ଶୁଣିବେ, ନାହିଁ ପ୍ରିୟ ବନ୍ଧୁ, ଚିଲେଇବା ଦରକାର ନାହିଁ। ଆପଣ ଆପଣ ନିରବତାରେ କଥା ହୁଅନ୍ତୁ, ନିଶବ୍ଦରେ ପ୍ରାର୍ଥନା କରନ୍ତୁ, ଅଶ୍ରୁସିକ୍ତ ନୟନରେ ଆପଣଙ୍କ ପ୍ରାଣର ବେଦନା ଆପଣ ପ୍ରଭୁଙ୍କ ଚରଣ ତଳେ ଢାଳନ୍ତୁ। ପ୍ରାର୍ଥନା କରିବା, ଆସୁ ଚକ୍ଷୁ ବନ୍ଦ କରିବା, ଆପଣ ଆପଣା ପ୍ରାଣର ବେଦନା, ମୁଁ ଜାଣେ ନା ପ୍ରିୟ ବନ୍ଧୁ ଆପଣ କେଉଁ କଷ୍ଟ ଦେଇ ଗତି କରୁଛନ୍ତି, କେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ତାହା ପ୍ରଭୁଙ୍କ ଚରଣ ତଳେ ଆପଣ ରଖନ୍ତୁ। ପିତା ପରମେଶ୍ୱର, ଏ ବାକ୍ୟ ଯେଉଁମାନେ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ସହିତ ଏ ପ୍ରାତଃକାଳରେ ପ୍ରଭୁ ମୁଁ ମଧ୍ୟ ଆସିଛି, ପ୍ରଭୁ ଆମର ପ୍ରାଣର ବେଦନା ଆପଣଙ୍କ ଚରଣ ତଳେ ପ୍ରଭୁ ଢାଳୁଛୁ, ଆପଣ ହିଁ ସବୁ ସମାଧାନ କରିପାରନ୍ତି ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀମାନେ ସେମାନଙ୍କ ଦୁଃଖ ନୈରାଶ୍ୟ ଅନେକକୁ କହିଛନ୍ତି ପ୍ରଭୁ, କେହି ଉତ୍ତର ଦେଇନାହାନ୍ତି, ସବୁ ନିରବ ରହିଛନ୍ତି ପ୍ରଭୁ। ଆମେ ଏପରି ଅବସ୍ଥାରେ ଆପଣଙ୍କ ଗତିକି ଆସୁଛୁ, ଆଜି ପ୍ରତ୍ୟେକଙ୍କର ପ୍ରାର୍ଥନା ଶୁଣ ପ୍ରଭୁ। ଜଣେ ଅଶୁସିକ୍ତ ନୟନରେ ପ୍ରାଣର ବେଦନା ଢାଳୁଛନ୍ତି, ବିଶ୍ୱାସ କରେ ପ୍ରଭୁ ତାଙ୍କର ପ୍ରାର୍ଥନା ଉତ୍ତର ସେମାନେ ଅଳ୍ପ ଦିନ ମଧ୍ୟରେ ପାଇବେ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପିତା। ହାନ୍ନା ଯେପରି ଖାଲି ହାତରେ ଫେରି ନାହିଁ, ପ୍ରତିଜ୍ଞା ସହିତ ଫେରିଲେ ପ୍ରଭୁ, ଠିକ୍ ସେହିପରି ଆଜି ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରତିଜ୍ଞା ସହିତ ଉଠିବା ପାଇଁ ସାହାଯ୍ୟ କର, ଯତ୍ନ ନିଅ। ଆପଣଙ୍କ ଦାସ ଭାବରେ ପ୍ରଭୁ ପ୍ରତ୍ୟେକକୁ ମୁଁ ଆଶୀର୍ବାଦ କରୁଛି, ସହିତ ରହି କଢ଼େଇ ନିଅ। ଏହି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମରେ ଆପଣ ଅଂଶ ହେଇଥିବାରୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳର ଆଶାରେ ଆପଣଙ୍କ ସହିତ ଜଡ଼ିତ ହେବି, ମୋ ନିମନ୍ତେ ପ୍ରାର୍ଥନା କରୁଥାନ୍ତୁ, ମୁଁ ବି ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।